ରାଜ୍ୟରେ ବିଜୁ ଜନତା ଦଳ ନବୀନ ସରକାର ନଦୀର ପାଣିକୁ ପୁରା କମ୍ପାନୀମାନଙ୍କ ହାତକୁ ଟେକି ଦେଇଛନ୍ତି, ଯାହାଫଳରେ ଆଜି ସାରା ରାଜ୍ୟରେ ସମସ୍ତ ନଦୀ ଆଜି ଶୁଖିଯାଇଛି। ତାର ଚାକ୍ଷୁଷ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲାର ଯେତିକି ଲୁହା ଖଣି ଅଛି, ଲୁହା ଖଣିର ପତରକୁ ଗୁଣ୍ଡ କରିକି ତାକୁ ବଡ଼ ବଡ଼ ପାଇପ୍ ସାହାଯ୍ୟରେ ଯେଉଁ ପାଣି ସାହାଯ୍ୟରେ ତାକୁ ଯେଉଁ ଟ୍ରାନ୍ସପୋର୍ଟିଂ କରାହେଉଛି ଲୁହା କାରଖାନା ଏବଂ ବନ୍ଦର ଏସବୁ କରାଯିବା ଫଳରେ ଯେଉଁ ବୈତରଣୀ ନଦୀ ଏବଂ ଅନ୍ୟାନ୍ୟ ନଦୀ କେନ୍ଦୁଝର ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାର ପୁରା ମରୁଭୂମିରେ ପାଲଟି ଯାଇଛି, ଆଜି ପୁରା ନଦୀ ଶୁଷ୍କ ହୋଇଯାଇଛି। ସେଭଳି ଭାବରେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ଯେଉଁ ଖଣି ଖାଦାନ ଏବଂ ଯେଉଁ ଅଛି କାରଖାନା ଅଛି, କାରଖାନା ମାଲିକଙ୍କ ପାଖରେ ସରକାର କୌଣସି ପ୍ରତିବନ୍ଧକ ନାହିଁ, କଟକଣା ନାହିଁ, ପୁରା ମନ ଇଚ୍ଛା କାରବାର କରୁଛନ୍ତି ନଦୀର ପାଣିକୁ। ପାଣିକୁ କାରବାର କରିବା ଦ୍ୱାରା ଆଜି ନଦୀର ଜଳ ପୁରା ଶୁଷ୍କ ହୋଇଯାଇଛି, ନଦୀରେ ପାଣି ନାହିଁ। ଆଜି ଖରାଦିନରେ ପଶୁପକ୍ଷୀମାନେ ପୁରା ଜଙ୍ଗଲ ଛାଡ଼ିକି ଜନବସତିକି ପଳାଇ ଆସିଲେଣି ପାଣି ପିଇବା ପାଇଁ। ଆମ ଡିମାଣ୍ଡ ହେଉଛି ରାଜ୍ୟ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ। ଯେଉଁ କଳକାରଖାନାମାନେ ଯେଉଁ ପାଣିକୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି ଏବଂ ଯେଉଁ ପାଣି ଯେଉଁ କଳକାରଖାନାର ଯେଉଁ ମଳିଆ ପାଣିକୁ ନଦୀକି ଛାଡ଼ିକି ନଦୀ ପାଣିକି ପ୍ରଦୂଷିତ କରୁଛନ୍ତି ଏବଂ ନଦୀର ଯେଉଁ ଅଛି ବାଲି, ସେ ବାଲିକୁ ଯେଭଳି ଭାବରେ ବ୍ୟାପକ ଭାବରେ ଦଲାଲମାନେ ସରକାର ଏମ୍ଏଲ୍ଏ ମନ୍ତ୍ରୀଠୁ ଆରମ୍ଭ କରି ଏମ୍ପି ପର୍ଯ୍ୟନ୍ତ ସରକାରୀ ଦଳର ଗୁଣ୍ଡାମାନେ ସେମାନେ ନଦୀର ବାଲିକୁ ମଧ୍ୟ ପୁରା ଖୁଲମ୍ଖୁଲା ଦିନ ଦ୍ୱିପହରେ ଚୋରା ଚାଲାଣ କରୁଛନ୍ତି ମେସିନ୍ ସାହାଯ୍ୟରେ ଆଉଆ ସାହାଯ୍ୟରେ। ଏହାଦ୍ୱାରା ବର୍ଷକୁ 14,000 କୋଟି ଟଙ୍କା ରାଜ୍ୟ ସରକାରଙ୍କର କ୍ଷତି ହେଉଛି, ରାଜ୍ୟର ରାଜସ୍ୱ ହାନି ହେଉଛି। ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ନଦୀର ପାଣି ଯେଉଁ ବ୍ୟାପକ ଭାବରେ ଯେଉଁ କମ୍ପାନୀମାନେ ପୁରା ହଲ୍ଲୁଟ କରୁଛନ୍ତି ତାକୁ ପ୍ରତିବନ୍ଧକ ଲଗାଯାଉ ଏବଂ ନଦୀର ମଳିଆ ପାଣିକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇକି ତାକୁ ପୁନର୍ବାର ସେମାନେ ୟୁଜ୍ କରନ୍ତୁ, ଆଉ ନଦୀର ନ ଛାଡ଼ନ୍ତୁ। ରାଜ୍ୟପାଳଙ୍କୁ ଆମେ ଏ ବାବଦରେ ଆମେ ଅବଗତ କରାଇବୁ। ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା, ଯେଉଁ ନିଷ୍କ୍ରିୟତା, ତାଙ୍କର ଭୁଲ ଫଳରେ ଆଜି ରାଜ୍ୟର ଯେଉଁ ଅବସ୍ଥା ହେଇଛି, ନଦୀ ଆଜି ମରୁଭୂମିରେ ପରିଣତ ହୋଇଯାଇଛି, ନଦୀରେ ପାଣି ନାହିଁ, ନଦୀର ବାଲିକି ଯେଉଁଭଳି ଭାବରେ ଅନଲୋଡ଼ କରାହେଉଛି, ନଦୀର ପାଣିକି ଯେଉଁ ମଳିଆ ପାଣି ଛାଡ଼ିକି ଯେଉଁ ପ୍ରଦୂଷିତ କରାହେଉଛି, ଏହାରି ଉପରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିକି ଅବଗତ କରାଇବୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜେପି ନଦୀ ସୁରକ୍ଷା ସମିତି ପୁରା ଏହାର ପୁରା ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ତା ସହିତ ଆମେ ଯେଉଁ ଅଛି ଆଇନର ଆଶ୍ରୟ ନେବୁ, NGT ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ର ମଧ୍ୟ ଆଶ୍ରୟ ନେବୁ।